ପଦଯାତ୍ରା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡି ବ୍ଲକ ପାଳିଆବିନ୍ଧା ସ୍ଥିତ ବିରଞ୍ଚି ନାରାୟଣ ମନ୍ଦିର ସଦ୍ଭାବନା ଗୃହ ପ୍ରାଙ୍ଗଣରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅଚକ ସ୍ଥିତ ନୃସିଂହ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଛନ୍ଦାସାହି, ପାଳିଆ ଶାସନ, ଜିଝାରପୁର ଗ୍ରାମ ପରିକ୍ରମା କରାଯାଇଥିଲା। ବରିଷ୍ଠ ବିଜେଡି ନେତା ବସନ୍ତ କୁମାର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ଏହି ନିର୍ବାଚନ ମଣ୍ଡଳୀରେ ସାମଗ୍ରିକ ଉନ୍ନତି ହୋଇଥିବା ସୂଚନା ଦେଇଥିଲେ। ପ୍ରାଚୀନ ଓ ଐତିହାସିକ କିମ୍ବଦନ୍ତୀ ବହନ କରୁଥିବା ବିରଞ୍ଚି ନାରାୟଣ ପୀଠ ଓ ଗୁପ୍ତଗଙ୍ଗା ପୀଠର ଉନ୍ନତିକରଣ, ସଦ୍ଭାବନା ଗୃହ, ପାଳିଆ ହାଟରେ ମାର୍କେଟ କମ୍ପ୍ଲେକ୍ସ, ବୃହତ ପାନୀୟ ଜଳ ପ୍ରକଳ୍ପ, ଚାଷୀଙ୍କ ପାଇଁ ଉଠା ଜଳସେଚନ, କୋଚିଳା, ଗେଙ୍ଗୁଟି ଓ ବୈତରଣୀ ନଦୀବନ୍ଧର ସୁରକ୍ଷା, ଗ୍ରାମ୍ୟ ସଡ଼କ ଆଦି ବହୁ ବୃହତ ପ୍ରକଳ୍ପ କରାଯାଇଥିବା ଶ୍ରୀ ମଣ୍ଡଳ ସୂଚନା ଦେବା ସହ ବାକି ଥିବା କାମଗୁଡ଼ିକ ଖୁବ୍ ଶୀଘ୍ର କରାଯିବା ନେଇ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୁଶ୍ରୀ ବିଦ୍ୟୁଲତା ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଚିନ୍ତାମଣି ଦାସ ପ୍ରମୁଖ ମଞ୍ଚାସୀନ ହୋଇ ବିଜେଡି ଶାସନ କାଳରେ ସମସ୍ତ ପ୍ରକାରର ସଫଳତା ସମ୍ପର୍କରେ କହିଥିଲେ ଏବଂ 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଶତାଧିକ ପୁରୁଷ ଓ ମହିଳା ବିଜେଡି କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତିହିଡିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଧାମରାରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା।